ଏଇଟା 17th March ଆଠଟା ବେଳେ ମୋର ସୁଟିଂ ଥିଲା ମୋ ଆମ ହଷ୍ଟେଲରୁ ଗଲି ତ ନନା ଆସିଲେ ନେବା ପାଇଁ ମୋତେ ବାଣୀବିହାର ପାଖକୁ ହଷ୍ଟେଲ ବାହାରିକି ଗଲି ସେଦିନ ଟିକେ ଡିଫରେଣ୍ଟ ଷ୍ଟାଇଲର ଗେଟଅପ୍ ଥିଲା ସୋ ମୁଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଥିଲି ମୋତେ ଟିକେ ଭଲ ଲାଗିଲା ଆଉଟଫିଟ୍ଟା ସୋ ମୁଁ ଭାବିଲି କି ଆଜି ଗୋଟେ ବ୍ଲଗ୍ କରିକି ପୋଷ୍ଟ କରିବି ଦେନ୍ ମୁଁ କରିଦେଇଥିଲି ସମସ୍ତେ ସୁନା ଫରୁଆ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ସିରିଏଲ୍ ଦେଖନ୍ତୁ ସମସ୍ତଙ୍କୁ ଦେଖନ୍ତୁ ସେଇଠି ସମସ୍ତେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଲୋ ଶ୍ରୀନୁ ଦେଖନ୍ତୁ ମୁଁ ଆଜି ସୁଟିଂରେ ଅଛି ତ ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିଛି ୟେଲୋ କଲର୍ ରେଡ୍ କଲର୍ ଏମିତି ଫିଲ୍ ହେଉଛି ଯେମିତିକି ମାନେ ମୁଁ ମୋ ନିଜର ବାହାଘର ହୋଇଯାଉଛି ମାନେ ମୋତେ ଆଜି ଏମିତି ଫିଲ୍ ହେଉଛି କି ଯେମିତି ମାନେ ମୋ ନିଜର ବାହାଘର ହୋଇଯାଉଛି ଓକେ ଆମ ହିରୋଇନ୍ର ବାହାଘର ମାନେ ସୁଲଗ୍ନ ଦିଦିଙ୍କର ଆରାଧ୍ୟ ଯେଉଁ କ୍ୟାରେକ୍ଟରରେ ତ ଘରେ ଦେଖି ଭାବି ହେବ ଝିଅ ବୁଢ଼ୀ ବାହା ହେଇଗଲାଣି ଆଉ ଗୋଟେ କହିବି ବାକି ଫିଲିଂ ଟିକେ ସମଥିଙ୍ଗ ସ୍ପେଶାଲ ବିକଜ୍ ମାନେ ଗୋଟେ ଝିଅ ସବୁବେଳେ ହଳଦୀ କଲର୍ ଶାଢ଼ୀରେ ଆଉ ବ୍ଲାଉଜ୍ ମୁଁ ତ କେବେ ଭାବିନଥିଲି ତ ଜଲ୍ଦି ପିନ୍ଧିଦେବି ବୋଲି ଭାବିଥିଲି କି ବାହାଘର ବେଳେ ପିନ୍ଧିବି ବଟ୍ ମୁଁ ଆଜି ପିନ୍ଧିଛି ପୁରା ନୂଆ ହିଁ ପିନ୍ଧିଛି ବହୁତ ଖୁସି ଲାଗୁଛି ବାକି ସିନ୍ ଅଛି ହେବ କାଲି ଫଙ୍କସନ୍ ଅଛି ମୁଣ୍ଡରେ ଟେନସନ୍ ଅଛି ବହୁତ ଫଙ୍କସନ୍ ମାନେ କିଛି କହିହେଉନି କେତେ ଜଲ୍ଦି ସରିବ କି ନାହିଁ କିଛି ଜାଣିନି କିଛି ପାର୍ଟିସିପେଟ୍ କରିନି ମାନେ କିଛି ଟାଇମ୍ ପାଇଲିନି କିଛି ସ୍କ୍ରିପ୍ଟ ଏକା କରିବା ପାଇଁ ସମସ୍ତେ କହୁଛନ୍ତି କ'ଣ ତୁ ଗୋଟେ ସିରିଏଲ୍ ଫିରିଏଲ୍ କରିଛୁ କିଛିର ଗୋଟେ ନହୁଁ ନା ଡ୍ୟାନ୍ସରେ ନେଇଛୁ ନା କେଉଁଥିରେ ନେଇଛୁ ବଟ୍ କ'ଣ କରିବି ଟାଇମ୍ ଟିକେ ସର୍ଟ ଆଉ ଯାହା ବି ଥିଲି ଦୁଇ ଦିନ କରିଥିଲେ ହେଇଥାନ୍ତା ଏତେ ବି ମାଇଣ୍ଡ ନେଲିନି ଓକେ କେମିତି ଦେଖାହେଉଛି ମୋତେ ଟିକେ ଜଣେଇବେ ସମସ୍ତେ ଥ୍ୟାଙ୍କ ୟୁ କଷ୍ଟ୍ୟୁମ୍ ମେକଅପ୍ ନେଇସାରିଲା ପରେ ମୋର ହେୟାରଷ୍ଟାଇଲ୍ ହେଇଥିଲା ମନ୍ଦାକିନୀ ଦିଦି ମୋର ହେୟାରଷ୍ଟାଇଲ୍ କରୁଥିଲେ ମୋର ନର୍ମାଲ୍ ହେୟାର୍ ହୁଏ ତ ସିମ୍ପଲ୍ ବହୁତ ମାନେ ଘରେ ବାହାଘର ହେଲେ ନର୍ମାଲି ସମସ୍ତେ ଅଳତା ଲଗାଇଥାନ୍ତି ବଟ୍ ଆମ ସିରିଏଲ୍ରେ ବି ବାହାଘର ହେଲେ ଆମେ ସମସ୍ତେ ଅଳତା ଲଗାଇଥାଉ ଦେଖନ୍ତୁ ମୁଁ ଲଗାଇଥିଲି ମଧୁର ଲଗାଇ ଦେଉଥିଲି ଆମ ସେଟ୍ରେ ସମସ୍ତେ ସେଦିନ ମାନେ ଯେତିକି ଆର୍ଟିଷ୍ଟମାନେ ସମସ୍ତେ ୟେଲୋ କଲର୍ ଶାଢ଼ୀ ପିନ୍ଧିଥିଲେ ୟେଲୋ କଲର୍ ଡ୍ରେସ୍ ପିନ୍ଧିଥିଲେ ତ ମୁଁ ବି ପିନ୍ଧିଥିଲି ଆଉ ଅଳତା ଲଗାଇଥିଲୁ ଗେଟଅପ୍ ବି ଚେଞ୍ଜ ଥିଲା ସମସ୍ତଙ୍କର ଆପଣମାନେ ଯାଇକି ମଞ୍ଜୁରୀ ଟିଭିରେ ଦେଖିପାରିବେ ଯଦି ବି ନ ଦେଖିଛନ୍ତି ଏପିସୋଡ୍ ୟୁଟ୍ୟୁବ୍ରେ ମାରିକି ସୁନା ଫରୁଆ ଦେଖିପାରିବେ ହଳଦୀର ସେରମ୍ କେତେ ସୁନ୍ଦର ଥିଲା ବାହାଘର ବି ଚାଲିଛି ସେଇଟା ବି ଦେଖିପାରିବେ ଆପଣମାନେ ତ ଦେଖନ୍ତୁ ଆମେ ବି ସମସ୍ତେ ଅଳତା ଲଗାଇଥିଲୁ ଆମେ ମଧୁ ଆଉ ଆମର ଏବେ ଅଳତା ଲଗାଉଛୁ ଯଦି ବାହାଘର ସିନ୍ ଅଛି କ'ଣ କହିବେ ହଳଦୀ ସିନ୍ ଅଛି ବନ୍ଦ କରନ୍ତୁ ବନ୍ଦ ଥ୍ୟାଙ୍କ ୟୁ ଆଫ୍ଟରନୁନ୍ ଟାଇମ୍ରେ ବାହାରକୁ ମାନେ ପଳେଇ ଯାଇଥିଲୁ ଆମେ ରିଲ୍ସ ଦେଖା ବନେଇବା ପାଇଁ ମୋ ହାତ ଧରି ଦିଦି ପାଖକୁ ଯିବ ନିଜେ ନିଜେ ଖେଳିବ ଏକୁଟିଆ ଖେଳିବ ଏଇ ତ ବାବା ନା ଏଇ ରେ ଏଇ ତ
ସ୍ୱାମୀ ସ୍ୱାମୀ କରିଦେଲେ କେ ସ୍ୱାମୀ ସ୍ୱାମୀ ଟିକେ ନାଚିଲୁ ବାବା ସେଦିନ ଛୁଆ ପୁଅ ସହିତ ବହୁତ ମଜା ହେଇଛି, ପୁରା କ୍ୟୁଟ୍ ଛୁଆଟା ଆମର ଗୁଲୁମୁଲୁଟା। ଧର ମୁଁ କରିବି ତା ଭିଡିଓ କରିବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆଜି ସିରିଏଲ୍ କରୁଛି, ଯାହା ବି କରୁଛି ଆପଣମାନଙ୍କ ଆଶୀର୍ବାଦ ପାଇଁ। ସୋ ସମସ୍ତେ ମୋ ସିରିଏଲ୍ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଆଗକୁ ଯାଏ। ସୁନା ଫରୁଆ ଦେଖିବା ପାଇଁ ଜମା ବି ଭୁଲିବେନି, ମଞ୍ଜେରୁ ଟିଭି ଦେଖନ୍ତୁ, ଆଉ ଘରେ ସମସ୍ତଙ୍କୁ କହିଦିଅନ୍ତୁ ଦେଖିବେ, ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ୟୁନିଭର୍ସିଟିରେ ଅଛି ଘରେ ସମସ୍ତେ କହିଦିଅନ୍ତୁ ଦେଖିବେ। ଥ୍ୟାଙ୍କ ୟୁ।